सिद्धार्थ भक्तिर लड़ई पाला ए कार्यक्रम को आपण मानक समस्त स्वागत जनाऊँ। आज लड़ई पालार शीर्षक अच्छी राम सीता युद्ध। आम सहित अच्छा मालिका सम्राट नेत्रांत दास महोदय, से गोपालपुर महांगा अंचल आई पालार लड़ई करने जगत सिंहपुर आमर मानस बेहरा महोदय स्वागत करुच्ची। पाला को परेषण करने नेत्रांत दास महोदय को अनुरोध करुच्ची। मानस बेहरा और साथी को अनुरोध करुच्ची मंच में दर्शक मंच में आम बस पाला को उपभोग करवा पाला परेषण करेंगे नेत्रांत दास। नमस्ते कराल दृष्टु अंबिके मुंड मारिनी सा देवी नारायणी पंच शरदा देवी पितांच मम कंठे बसती नित्य बागदेवी माँ नमस्तुते अखंड मंडलंकार व्यक्त जैन चरा चरा तत पर्दं दर्शितः देहेन श्री गुरवे नारायण रुद्रे हे अंबिके भास्करे तथा भिन्ना भिन्ना नकरत्यवंहि ए पंचदेव नमस्ते निरंजन छतिया बट्टर महापुरुष संत कवि हरिदास बढ़िया सुंदर कवि लिखिले भज हरे कृष्ण राम संत हरिदास Hey!
निरंजन आज विषय राम सीतांकर युद्ध निरंजन ए विषय वस्तु जीवा पूर्व आम देखा से दिन खरा दिनिया राति पाई जाइछि तपस्या करुछन तपस्वी नाम निरंजन मैत्रेय महातपा मैत्रेय तपस्या रे रत सरजु नदी रो अनति दूर रे ए पटे राति पाई जाय निरंजन रात्रि पाई जाउछि सबुज कवि नृतांग निवासी धनेश्वर पाणी कहले कहले ए हरिनाथ नाश गायक रत्न आज्ञा हरिनाथ अनेक दिन रु चली गले उत्कल उज्जवल प्रतिभा हरिनाथ नाश हेबारु विकास विकसी उठिले निरंजन कर गायक शिरोमणि देसीपुर से कहले नाथ तुम समसामयिक गायक चली गले ए गुड़ांक सहित आद किए करे तेणु होइले निरंजन कर प्रभाकर प्रभा प्रभाकर शतपथी कंपगड़ गायक तिलक से चिंता कले नाथ तो चलीगले गान गुड़ा भय कर प्रभाकर प्रभाव विस्तार कले प्रभाकर प्रभा वंशीधर शोभा आपणकर भाई डंक वंशीधर महापात्र से आज्ञा शोभावर्धन कले नाथ तो समसामयिक गायक चलीगले वंशीधर शोभा वैष्णव प्रधान रे दर अमणिया पाटणा गायक सम्राट ए उत्कल उज्जवल ज्योति कहले अतुक्ति हम ना वैष्णव प्रधान मन रे दर बोलते भय भय जात नाथ सहित पाला आउला एक राति नरद मयंती ये अनामधेय गायक आंक सागर पुणी आम तो बाद को जाइन तेणु वैष्णव प्रधान रे दर धर्म दीक्षित बांकी बेदपुर गायक ज्योति से आज्ञा धर्म को दीक्षा करमती धर्म दीक्षित क्षेत्रवासी पूरे गमन नवरत्न गला गायक आपण मानकर रानीगोड़ा जाजपुर नौटा स्वर गोटाए गीत को नौटा स्वर से परेषण करती क्षेत्रवासी पूरे गमन ये पाला संस्कृति रही नाथ तो चलीगले गायक सम्मिलन डकगला जगन्नाथ घरे एरसमा आपण मानकर राष्ट्रपति उपाधि प्राप्त गायक सुधाकर जगन्नाथ बेहरा जगन्नाथ घरे पूर्व लुचिले भ्रमर महाराणा लुचिले भ्रमरे लोकनाथ कर गायक सुधाकर परमानंद शरण निरंजन तेणु हरिनाथ नाश हो गले राति मुंड खराब होते गायक पाला हम समय परा खरा दिनिया राति पाई जाउछि अच्छा गायक मानु कोन आइले ये समस्त राति पुआइबे तेणु मुझे हरिनाथ नाश हरि बोलते रात्रि रात्रि नाथ चंद्र चंद्र ओ माय गॉड हरिनाथ नाश चंद्र जते बेले विनाश हो गले होइले विकास निरंजन विकसी उठिले किए निरंजन सूर्यंकर अन्य नाम आज्ञा निरंजन सुन रे बापा कर बोलते तेज तेज सूर्यंकर तेज जते बेले धरा पृष्ठ रे आज्ञा पड़िला प्रभाकर प्रभा प्रभाकर बोलते सूर्य प्रभा बोलते तेज तेज जते बेले पड़िला वंशीधर शोभा धार रही इति ज वंशी सब वंशी धर वंशी की किए धरती रामचंद्र ठीक वंशी किए धरती भगवान कृष्ण चिन्मय चिर सुंदर भगवान कृष्ण तेणु जो भगवान कृष्ण अरे के मन रंद्रे वंशी राजा Oh,
ଆଜ୍ଞା ବଂଶୀ ଧରନ୍ତି କିଏ ଧାର ବଂଶୀଧର ଭଗବାନ କୃଷ୍ଣ ରାଧା ମାଧବଙ୍କ ମଧ୍ୟ ଏପଟେ ଆଜ୍ଞା ଅର୍ଥ ରହିଛି ବଂଶୀଧର ଶୋଭା ବୈଷ୍ଣବ ପ୍ରଧାନ ରେଦର ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟକୁ ଆଜ୍ଞା ଛାଡି ଦିଅନ୍ତୁ ବୈଷ୍ଣବ ମାନଙ୍କର ପ୍ରଧାନ ଆଜ୍ଞା କିଏ ଆଜିର ସେ ତିଥି ଆପଣ ମାନଙ୍କର ଦେବଦେବ ମହାଦେବ ଦର ଅର୍ଥାତ ଆଜ୍ଞା ଅନ୍ୟ ଅର୍ଥ ଦର ମାନେ ଭୟ ଦର ମାନେ ଶଙ୍ଖ ଯେତେବେଳେ ଦେବଦେବ ମହାଦେବଙ୍କ ମନ୍ଦିରରେ ଶଙ୍ଖ ଶବ୍ଦ ବାଜି ଉଠିଲା ନା ନାଇଁ କଣ ହେଲା ରାଜ ସୁନାଖଳା ଆପଣ ମାନଙ୍କର ଭକ୍ତ ଚରଣ ଦାସ ଇଏ କଣ କହିଲେ କହୁନୁ ତୁ ଆପଣ ରଜନୀ ଶେଷରେ କେମିତି ଶୁଣିଲେ ଏ ପରାବୃତ ଧୀରେ ଭାସି ଶମ୍ଭୁଆଳେ କମ୍ଭୁ ଶବଦ ଶୁଭିଲା ଶମ୍ଭୁଆଳେ ଶମ୍ଭୁ ଶବଦ ଶୁଭିଲା ଜାଗିଲେ ମଥୁରା ରାଜ ସୁନାକଳା ଭକ୍ତ ଦାସ କହିଦେଲେ କହିଲେ ଶମ୍ଭୁ ବୋଲନ୍ତେ ଆଜ୍ଞା ମହାଦେବ ଆଳେ ବୋଲନ୍ତେ ମନ୍ଦିରରେ କମ୍ଭୁ ବୋଲନ୍ତେ ଶଙ୍ଖ ଘଣ୍ଟ ଶବ୍ଦ ଶଙ୍ଖ ଯେତେବେଳେ ଶୁଭିଲା ଆଜ୍ଞା ରାତି ପାଇଲା ବୋଲି ଜନଜଗତ ଚେତନା ଲାଭ କଲା ଏ ଗୁଣଗ୍ରାହୀ ସଜନ ମଣ୍ଡଳୀ ଆପଣ ମାନେ ବିଚାର କରିବେ ଏପଟେ କଣ ହେଲା ନା ବଂଶୀଧର ଶୋଭା ବୈଷ୍ଣବ ପ୍ରଧାନ ରେ ଦର ଧର୍ମ ଦୀକ୍ଷିତ ଧର୍ମଙ୍କୁ ଦୀକ୍ଷା କରୁଥିବା ବ୍ୟକ୍ତି ବିଶେଷ ସେ କିଏ ବ୍ରହ୍ମ ଜାନନ୍ତି ବ୍ରାହ୍ମଣ ଧର୍ମକୁ ଦୀକ୍ଷା କରନ୍ତି ବ୍ରାହ୍ମଣ ସେଇମାନେ ଧର୍ମ ଦୀକ୍ଷିତ କ୍ଷେତ୍ରବାସୀ ପୁରେ ଗମନ କ୍ଷେତ୍ରବାସୀ ମିଶ୍ରଙ୍କୁ ଛାଡି ଦିଅନ୍ତି କ୍ଷେତ୍ରବାସୀ କିଏ କ୍ଷେତ୍ର କ୍ଷେତ୍ରରେ ଯେ ବାସ କରନ୍ତି ଧର୍ମକୁ ଦୀକ୍ଷା କରିବା ବ୍ରାହ୍ମଣ ଗୋସେଇମାନେ ଦଳ ଦଳ ହୋଇ କ୍ଷେତ୍ରବାସୀକୁ ଗମନ କଲେ କାବ୍ୟକାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କହିଲେ ନିରଞ୍ଜନ କମ୍ଭୁ ବୋଲନ୍ତେ ଶଙ୍ଖ ଶଙ୍ଖ ମଣ୍ଡଳ ରାଜା ଜଗତର ନା ଜଗନ୍ନାଥ ଧର୍ମ ଦୀକ୍ଷିତ ଏପଟ ଅର୍ଥ ଧର୍ମକୁ ଦୀକ୍ଷା କରିବା ଗୋସେଇମାନେ ଚାଲି ଚାଲି ଯାଉଛନ୍ତି କ୍ଷେତ୍ରବାସୀ ପୁରେ ଗମନ ଜଗନ୍ନାଥ ଘରେ ଲୁଚିଲେ ଭ୍ରମରେ ଆଚ୍ଛା ନିରଞ୍ଜନ ଏପଟେ ମୁଁ ପ୍ରଶ୍ନଟା ରଖିଲି ରାତିଟା ପାଇଲେ ପ୍ରଭାତ କେମିତି ହୁଏ ଉପଯୁକ୍ତ ପ୍ରମାଣ ନଡ଼େଇ ଗଲା ନା ଲଢ଼େଇ କରିବାକୁ ଯାଇଛନ୍ତି ଏଇଟା ପ୍ରମାଣ କରିବି ଏଇଠି ତ ଅଛି ଆଉ କହିବେ କହିବେ ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି ଭବ ସଂସାର ତେଣୁ ଭବରୁ ତରିବାକୁ ହେଲେ ସାମାଜିକ ଚେତନା ଆବଶ୍ୟକ ରାତିଟା କେମିତି ପାଇଲା ପ୍ରଭାତ କେମିତି ହବ ଏପଟେ ପ୍ରଶ୍ନ ରହିଲା ଋଷି ମୈତ୍ରେୟ ସାର ତପସ୍ୟା କରୁଛନ୍ତି ଯେତେବେଳେ ସୂର୍ଯ୍ୟଙ୍କର ତେଜ ପଡ଼ିଯାଇଛି ଶଙ୍ଖ ଶବ୍ଦ ବାଜିଲା ଘଣ୍ଟ ଶବ୍ଦ ବାଜିଲା ହୁଏତ ଗହଣ ମହାଶୟ କହିପାରନ୍ତି ଜଙ୍ଗଲ ମଧ୍ୟରେ ଶମ୍ଭୁ ମନ୍ଦିର ବି ଥାଇପାରେ ଏଇଠି ଋଷି ଆଖି ଖୋଲିଦେଲେ ଏତେ ବେଳ ହେଇଗଲାଣି ଏତେ ସମୟ ଆରେ ମା କୁଆଡ଼େ ଗଲୁ ଋଷିଙ୍କର ମାନସ କନ୍ୟା ନା ତାଙ୍କର ସରଳା ସରଳା ପୁଷ୍ପ ଉଦ୍ୟାନକୁ ଯାଇ ପୁଷ୍ପ ତୋଳୁଥିଲା ସରଳା ଆସି ପହଞ୍ଚିଗଲେ କହିଲେ ବାବା ଡାକିଲେ କି ନା ଆଣୁନୁ
ମୋ ସ୍ନାନ ଉପକରଣ ଆଣିବି, ତେଣୁ ବରୁକ ମଣ୍ଡଳୁ ଥୋଇଦେଲେ ସେ ଦିନର କଥା। ଆପଣ ମାନଙ୍କର ଝିଅ ମାନେ ବାପ ମାଙ୍କ କଥାରେ ପରିଚାଳିତ ହଉଥିଲେ, ସେଦିନ ସ୍ତ୍ରୀ ମାନେ ସ୍ୱାମୀଙ୍କ କଥାରେ ପରିଚାଳିତ ହଉଥିଲେ, ସେମାନେ ଶିଷ୍ୟ ମାନେ ଗୁରୁଙ୍କ କଥାରେ ପରିଚାଳିତ ହଉଥିଲେ, ସେଦିନ ଆଜ୍ଞା ସାନ ଭାଇ ମାନେ ବଡ ଭାଇ କଥାରେ ପରିଚାଳିତ ହଉଥିଲେ। ଏବେ ସେ ସମୟ ଅଛି କି? ସେଦିନ ଝିଅମାନେ ବାପ ମାଙ୍କ କଥାରେ ଥିଲେ, ସମୟ ଏଭଳି ଆଜ୍ଞା ପରିବର୍ତ୍ତନ ହେଇଯାଇଛି। ଏଇଟା ଆଜ୍ଞା ମାନେ କଳିର ଶେଷ ପର୍ଯ୍ୟାୟ। ହେ ମୋର ବିଜ୍ଞ ସଜନ ମଣ୍ଡଳୀ, ଆପଣମାନେ ଆଜ୍ଞା ବିଚାରକୁ ନେବେ। ସେଦିନ ଯେତେବେଳେ ଋଷି ମୈତ୍ରେୟ ଡାକିଦେଲେ, କହିଲେ ମା ସ୍ନାନ ଉପକରଣ ଆଣିଲୁ, ସ୍ନାନ ଉପକରଣ ଆଣି ଥୋଇଦେଲେ, ଝିଅ ସରଳ ପାଟିରୁ କଥା ମାରୁନି, ଝିଅ ଥୋଇଦେଲେ। ସେଦିନ ଗରୁକ ମଣ୍ଡଳୁ ହସ୍ତରେ ଧରି ସରଜୁ ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି ଋଷି ମୈତ୍ରେୟ ମହାତପା। ସଜନ ମଣ୍ଡଳୀ, ନିରଞ୍ଜନ, ଏଇ ସମୟରେ କଣ ହେଲା? ବାଟରେ ଚାଲୁଛନ୍ତି, ଯିବା ବେଳେ ଆଶ୍ଚର୍ଯ୍ୟ ଗୋଟେ ସ୍ୱରଟା ଋଷିଙ୍କ କର୍ଣ୍ଣ କବରରେ ପ୍ରବେଶ ହେଲା। ଜଣେ ନାରୀ କାନ୍ଦିବାର ସ୍ୱରଟା ଋଷିଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ ହୁଅନ୍ତେ, ସେଇ ଦିଗକୁ ଲକ୍ଷ୍ୟ କରି ନିରଞ୍ଜନ ଋଷି ଚାଲିଛନ୍ତି। ସରଜୁ ନଦୀ କୂଳରେ ବିରାଟ ବଟବୃକ୍ଷ, ବଟବୃକ୍ଷ ମୂଳରେ ଜଣେ ନାରୀ ବସିଛି। ସେ ନାରୀ କେଶ ବ୍ୟାସ ତାର ଠିକ ନାହିଁ, ପିନ୍ଧା ଲୁଗା ଠିକ ନାହିଁ, କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କେତେବେଳେ ଧର୍ମକୁ ନିନ୍ଦା କରୁଛି। ନିରଞ୍ଜନ ନାରୀ ଜଣକ କାନ୍ଦୁଛି, ଭାବୁଛି ହଇରେ କେଉଁ ଜନ୍ମେ କେଉଁ ପାପ କରିଥିଲି। ଚାଲିଛି ଲେଖନୀ ସାହିତ୍ୟ ଆଚାର୍ଯ୍ୟ ବୋ ଗୁରୁ ବାଳିକା ସମ୍ରାଟ ଅମରେଶ୍ୱର ଦାସଙ୍କର, ନାରୀ ଜଣକ ମୁଣ୍ଡ ବାଳେଇ କାନ୍ଦୁଛି, କେଉଁ ଜନ୍ମରେ କେଉଁ ପାପ ମୁଁ କରିଥିଲି, ଆଜି ମୋ ମଥାର ସିନ୍ଦୁର ଲିଭିଗଲା, ହାତର ଚଙ୍କା ମୋର ଭାଙ୍ଗିଗଲା, ଚାଲିଗଲେ ମୋତେ ଅନାଥ କରି, ଆଉ ଏ ଜୀବନରେ ମୋର ପ୍ରୟୋଜନ କଣ? ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛି, ପହଞ୍ଚିଗଲେ ଋଷି ମୈତ୍ରେୟ। ଆଶ୍ଚର୍ଯ୍ୟ କହିଲେ, ରେ ମା ବାବା, ଆରେ ମା ବାବା, ଆରେ ରାତି ପାଉ ପାଉ ବାବା, ଇଏ ତ କେହି ନାହାନ୍ତି, ତୁ କାନ୍ଦୁଛୁ କାହିଁକି ବାବା? ଆରେ କାହିଁ କାନ୍ଦୁଛୁ ରେ ମା ବାବା? ଯେତେ ପ୍ରକାର ଋଷି ମୈତ୍ରେୟ ପ୍ରଶ୍ନ କରନ୍ତେ, ନାରୀ ଜଣଙ୍କ ଉତ୍ତର ଦେଲାନି। ଇତିମଧ୍ୟରେ କହିଛି ଆପଣମାନଙ୍କୁ, ସୂର୍ଯ୍ୟଙ୍କର ତେଜ ସରଜୁ ନଦୀର ବାଲୁକା ରାଶି ଉପରେ ପଡ଼ିଯାଇଛି, ବାଲୁକା ଗୁଡାକ ତାତି ଉଠିଛି, ସେ ବାଲୁକା ମଧ୍ୟରୁ ଗୋଟେ ଶବ୍ଦ ଉଠିଲା, ଆଶ୍ଚର୍ଯ୍ୟ ହେଲା ଋଷି ମୈତ୍ରେୟ। କହିଲେ, ଆରେ ନାରୀ ଜଣଙ୍କ ଏଠି କାନ୍ଦୁଛି, ଏପଟେରେ ଗୋଟା ଶବ୍ଦ, ଚତୁଃପାର୍ଶ୍ୱକୁ ନୟନ ନିକ୍ଷିପ୍ତ କରନ୍ତେ, ସରଜୁ ନଦୀର ବାଲିକା ରାଶି ଉପରେ ଛୋଟିଆ ଶିଶୁ ପୁତ୍ର ନବଜାତ ଶିଶୁ ସନ୍ତାନଟିଏ ପଡ଼ିଛି, ପଡ଼ି ଆଜ୍ଞା ଗୋଡ଼ ହାତ ହଲେଇ କାନ୍ଦିବାରେ ଲାଗିଛି।
ଋଷି ଚିନ୍ତା କଲେ ଏପଟେ ନାରୀ ଜଣକ ଏପଟେ ପୁଣି ଶିଶୁ ସନ୍ତାନ, କାଳ ବିଳମ୍ବନ କରି ଋଷି ମୈତ୍ରେୟ ସେ ନବଜାତ ସନ୍ତାନଟିକୁ ଆଜ୍ଞା ଧରିଦେଲେ। କହିଲେ ହା ହା, ଗୋଟିଏ ଶିବ ପୂଜା କରି ଆଜି ଜଗତରେ କେହି ଗୋଟିଏ ପୁଅ ପାଇ ପାରୁନି, କେତେ ବ୍ୟାକୁଳ ବାପ ମା, କିନ୍ତୁ କେତେ କୋମଳବତୀ ସନ୍ତାନ, କେଉଁ ହତଭାଗ୍ୟ ଜନନୀ, ଏଡ଼େ ସୁନ୍ଦର ଶିଶୁ ପୁତ୍ରଟିଏ ଜନ୍ମ ଦେଇ ତାକୁ ବାଲୁକା ରାଶୁରେ ଫିଙ୍ଗି ଯାଇଛି। ଏ ସନ୍ତାନଟିକୁ ନେବି, ଆଶ୍ରମରେ ରଖିବି, ହୁଏତ ଦିନେ ଭବିଷ୍ୟତ ଏ ସମାଜର, ଦେଶର, ଜାତିର, ଧର୍ମର, ସଂସ୍କୃତିର ମଙ୍ଗଳ କରିପାରେ। ଯେତେବେଳେ ଶିଶୁ ସନ୍ତାନଟାକୁ ଧରିଛନ୍ତି, ଏଇଠି ବସିଥିବା ନାରୀ ଜଣକ ସତ୍କାର କରି ଉଠିଲା, କହିଲା ହେ ବାବାଜି, କହିଲା ସେ ପୁଅକୁ ସେଇଠି ପକା। ମୁଁ କହୁଛି ସେ ପୁଅ ସେଇଠି ମରିବ। ତୁ ପୁଅର ମା ନା କଣ ମା? ଜାଣେ ଇଏ ସନ୍ତାନ ବେଦନା, ଏ ବନ୍ଧ୍ୟାତା ଜାଣେ ମାସ ଦଶ ଦିନ ଜଠରେ ଧାରଣ କରି ପିଲାଟାକୁ ଜନ୍ମ ଦେଇଥିବା ମାର ଅନ୍ତର ଯେତେବେଳେ ପଡ଼ିଯିବ, ହେ ସଜ୍ଜନ ମଣ୍ଡଳୀ, ହେ ମା ମାନେ, ଉତ୍କଳ ପୁରପଲ୍ଲୀର ମୋର ମା ମାନେ, ଆଜି ସିନା ସମୟ ବିଭ୍ରାନ୍ତ ହୋଇଯାଇଛି, ତେଣୁ ଆପଣ ମାନେ ବିଚାର କରନ୍ତୁ। ଗରିବ ଜାଣଇ ଗରିବର ଦୁଃଖ ତାକା ଜାଣିବ, ସାହୁ ସାହୁ କଣ ଜାଣିପାରିବ, ମା ଜନ ଗରିବର କଥା ଜାଣିପାରିବ। ସଜ୍ଜନ ମଣ୍ଡଳୀ ଆପଣ ମାନେ ବିଚାରକୁ ନେବେ, ଏଇଠି ହଇରେ ବନ ପଡ଼େ ଆଗ ବଡ଼ାଇ, ବନ ପଡ଼େ ଆଗ ବଡ଼ାଇ, ଜଗତ ଜନେ ଜାଣିରେ ମନସ୍ଥ ପଡ଼ିଗଲେ ଜନଜଗତର ଲୋକମାନେ ଜାଣନ୍ତି, ମାର ମନ ଯେତେବେଳେ ପଡ଼ିଯିବ ନିରଞ୍ଜନ କିଏ ଜାଣିବାରେ। ଏଇଠି କଥାଟା ରହିଲା, ଏଇଠି ଆମର କଥା ରହିଲା। ଲଢ଼େଇ ପାଲା କରିଥିବାକୁ ଆସିଥିବା ମୋ ସାନ ଭାଇ ବୋଧେ ମାନସ ରଞ୍ଜନ ବାବୁ, ଏଇଠି କହିବ ଏ ପୁଅଟା କାହାର, ପ୍ରଶ୍ନ ରହିଲା ଏ ପୁଅ କାହାର, ତା ମା ନା କଣ, ତା ବାବା ନା କଣ, ଏଇଠି କଥା ରହିଲା। ଆସି କହିଦେବ ଲଢେଇ ପାଲା, ଆପଣ ପ୍ରାଥମିକ ସ୍ତରରେ ଏ ବିଷୟକୁ ଆରମ୍ଭ କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି ଆମର ମାନସ ବେହେରାଙ୍କୁ, ସେ ଯିବେ ମଞ୍ଚରେ ବିଷୟବସ୍ତୁକୁ ଆଗକୁ ଆଗେଇବେ। ଶ୍ରୀଯୁକ୍ତ ବେହେରା। ଜୟ ଜଗନ୍ନାଥ ସ୍ୱାମୀ କି। ଏକ ବର୍ଗ ସମୁଦୁ ଭବ
चतुर्वर्ग फलं प्रद से अनुलोम विलोमा ध्यान कुर्वन्तु ते जाऊ आज ये सिद्धार्थ भक्ति चैनल द्वारा आयोजन करा जाइथिबा आई ये लड़ी पालार मंच रे जते बेला आमे माने उपस्थित होई छे सर्वप्रथमे आमे पालार मौलिकता जहाँ को रक्षा करिबा आमे ये विश्वर कल्याण पई गोटे आशीर्वादात्मक मंगलाचरण श्लोक टे गाइछे ए श्लोक मध्यरु जो ठाकुर आसीबे से ठाकुरंकर इमिति गोटे ना अछि कवि कहिले अनुलोम विलोमा ध्यान कुर्वन्तु ते मंगल नंदे ठाकुरंकर इमिति गोटे ना अछि ताकु एपटु अनुलोम करि पढ़ीगले जहा विलोम करि ओलटै पढ़िले सेया हबो जो अक्षर सब बाहरी गोटे वर्ग रु छाड़ को जीवा नहीं खाली ना टा कहीदे हरिबोल दबा लड़ी पाला मंच आम दास भाई जो आतीयारु पी प्रश्न रखी पालावाला को कार्यकलाप टे देखिया ये भत्ता पाई पुणी पाला मतलब गोटे पद कवि होती चंदन हजूरी ये ठाकुर ना कौन एपटु पढ़ले जापटू पढ़ले से राग होची रस कुलिया गाइबे भाई छांद छांद गाइया धारा मालूम अच्छी हो मंदर धर नील मंदर ताले से ठाकुर किए नंद नंदन श्री चरणार बिंदे चंदन हजी से ठाकुर ना होची नंद नंदन एपटू पढ़ले नंद नंदन सेपटु पढ़ले नंद नंदन अक्षर सब बाहर त वर्ग रु से नंद नंदन आज उपस्थित होता सिद्धार्थ भक्ति चैनल समस्त कर्मकर्ता आमर विचारक महोदय ओडिया विभागर प्राध्यापक डॉक्टर निरंजन साहू महोदय गुरुकल्प पितृकल्प समस्तंकर श्री नंदनंदन मंगल करंतु ये विश्वर दुख दूर करंतु सर्वे आनंदे कबार हरि हरि विषय वस्तुर पर्याय नंदे
ଭାଇ ଆରମ୍ଭ କଲେ ଗ୍ରୀଷ୍ମ ବର୍ଣ୍ଣନା ସମୟଟା ଗ୍ରୀଷ୍ମ କାଲି ସକାଳେ ଯୋଉ ପାଲା ବାଲା ଇଏ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ବୋଲୁଛନ୍ତି ତମେ ଭାଇ ସେଇଆକୁ ବୋଲିଲ ହଉ ସେ ପର୍ଯ୍ୟାୟକୁ ଯାଉନେ ପୁଣି ସରଜୁ ନଦୀ କୂଳେ ତିନିଟା ଜିନିଷକୁ ଆଖି ଆଗରେ ରଖିଲେ ଗୋଟିଏ ବିଷୟ ବସ୍ତୁର ଭିତ୍ତି ସ୍ଥାପନ ହୁଏ ସେ ହଉଛି ସ୍ଥାନ କାଳ ଆଉ ପାତ୍ର ତମେ ସମୟ ନିରୂପଣ କରିଦେଲ ଗ୍ରୀଷ୍ମ ସମୟ ପୁଣି ରାତି ପାଉଛି ସ୍ଥାନଟାକୁ ଠିକ ନିରୂପଣ କରିପାରିଲନି ଏ ସରଜୁ ନଦୀଟା ବହି ଯାଉଛି ନା ବହି ଯାଉଛି ସରଜୁ ନଦୀ ଚିତ୍ରଟିଏ ଆଙ୍କି ଆଙ୍କି ନଈ ଯାଏ ବାଙ୍କି ବାଙ୍କି ସେ ଅର୍ଥ ଭିତରକୁ ଆମେ ଆଉ ଯାଉନି ଭାଇ ମୋର ପ୍ରଭାତ ବର୍ଣ୍ଣନା ଗାଇଛନ୍ତି ପ୍ରଶ୍ନ ଅଛି ପ୍ରଭାତ କେମିତି ହୁଏ କେତେବେଳେ ହୁଏ ଉପଯୁକ୍ତ ଶ୍ଳୋକ କେତେବେଳେ କେମିତି ପ୍ରଭାତ ହୁଏ ଭାଇ ଭାଇ ମନେ ରଖ ଦିନ ରାତି ମିଶି ଷାଠିଏ ଦଣ୍ଡ ଗୋଟେ ଶ୍ଳୋକ ହଉଛି ଦେବୀ ଭାଗବତ କବି ବ୍ୟାସ କହିଲେ ପଞ୍ଚ ପଞ୍ଚ ଉଷା କାଳ ସପ୍ତ ପଞ୍ଚ ଅରୁଣୋଦୟ ଅଷ୍ଟ ପଞ୍ଚ ଭବେତ ପ୍ରାତ ଆଉ ଏ ଶେଷ ସୂର୍ଯ୍ୟ ଉଦୟ ସ୍ମୃତ ପଞ୍ଚାବନ ଦଣ୍ଡ ପଞ୍ଚ ପଞ୍ଚ ଉଷା କାଳ ପଞ୍ଚାବନ ଦଣ୍ଡ ସମୟଟା ଉଷା ସତାବନ ଦଣ୍ଡ ସମୟଟା ଅରୁଣ ଉଦୟ ଅଠାବନ ଦଣ୍ଡର ଇଏ ପ୍ରାତ ଅଠାବନ ଦଣ୍ଡ ଟପିଲେ ସେ ସମୟଟା ହୁଏ ପ୍ରଭାତ ପଚାରିଲେ ଋଷି ମୈତ୍ରେୟ ତୁ ମା ଜନ୍ମ ଦେଇଥିବା ଛୁଆଟାକୁ ଫିଙ୍ଗି ଦେଇଛୁ ତୁ ଆଜି ମରିବାକୁ ଚାହୁଁଛୁ ଜନ୍ମ କରିଛୁ ମା କେମିତି ସହିପାରୁଛୁ ଏ ଦୁଃଖ କଣ ପାଇଁ ଚାହୁଁଛୁ ଆମ ଭାଇଙ୍କ ବିଷୟବସ୍ତୁକୁ ଟିକେ ରଖିକିରି ଯିବା କଣ ପାଇଁ ତୁ ଚାହୁଁଛୁ ତୋରି ଛୁଆ ତୋରି ଗର୍ଭରୁ ଜନ୍ମ ନେଇଥିବା ପିଲାଟା ସେ ମରୁ ବୋଲି ତୁ କାଇଁ ଚାହୁଁଛୁ କୋଉ ମା ଚାହେଁ ଆଉ ମାରିଦେଲୁନି ରଖିଦେଲୁ ସେଦିନ ସେ ମା ଜଣକ ହାତ ଯୋଡ଼ି ଋଷିଙ୍କି ଡାକିଲା ହେ ମହାଭାଗ ଜନ୍ମ ଦେଇଥିବା ପିଲାଟାକୁ ମାରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ତଳେ ପକେଇ ଦେଇ ତା ଗଳା ଉପରେ ପାଦ ରଖିଦେଇଛି ସେ ଛୁଆଟା ତା କୋମଳିଆ ହାତରେ ମୋ ପାଦକୁ ମାଡ଼ି ବସିଲା ମୁଁ ପାଦଟା ଚାପି ପାରିଲିନି ପାଦଟାକୁ ଚାପି ପାରିଲିନି ତାକୁ ମାରିବା ପାଇଁ ବାତ୍ସଲ୍ୟ ମମଟା ତା ବାରମ୍ବାର ହୃଦୟରେ ଜାଗରିତ ହେଲା ଭାବିଥିଲି ଦୁଇ ଗୋଡ଼କୁ ଟେକି ଧରି ପଥରରେ ପଡ଼ିଥିବା ପଥରକୁ ସେ ପଥରରେ ପିଟି ମାରିଦେବି ଗୋଡ଼ ଦୁଇଟା ଧରି ଟେକି ଦେଲା ବେଳେ ତାର ସେଇ କଉଳିଆ କଉଳିଆ ଆଖି ଡୋଳା ଦୁଇଟା ମୋ ଉପରେ ପଡ଼ିଗଲା କୁହା କୁହା ରାବରେ ସେ ଧ୍ୱନିରେ ମୋ ମାତୃ ହୃଦୟଟା ତରଳି ଗଲା ଗୋଡ଼ ଦୁଇଟା ଟେକିଥିଲି ବାଡ଼େଇ ମାରିଦେବି ବୋଲି ତଥାପି ପାରିଲିନି ସେଇଥିପାଇଁ ଛୁଆଟାକୁ ଦୂରକୁ ଫୋପାଡ଼ି ଦେଇ ମୁଁ ଏଇଠି ବସି ତା ମୁହଁକୁ ନେଇ କାନ୍ଦୁଛି କେତେବେଳେ ମରିଯାଆନ୍ତା କି ସେଦିନ ଋଷି ଡାକିଲେ ତମେ ମା ତମେ ମା କଣ ପାଇଁ ଚାହୁଁଛ ଏ ପୁଅଟା ତମର ମରିଯାଉ ନା ଶୁଣ ବାବାଜୀ ମୁଁ କହିବି ଏ ପୁଅର ପରିଚୟ ଆଉ କହିବି ମୁଁ କିଏ ମୁଁ ହଉଛି ଲଙ୍କାର ରାଜା ରାବଣ ତା ଭାଇ କୁମ୍ଭକର୍ଣ୍ଣର ସ୍ତ୍ରୀ ନାଟା ମୋର କୌସୁମୀ
ଆଉ କୁମ୍ଭକର୍ଣ୍ଣଙ୍କର ପୁଅ ବୋଲି ଇଏ ପୁଅ ତା ନାଁ ହେଲା କୁମ୍ଭଧର। ଯୋଉ କଥାକୁ ମୋ ଭାଇ ଛାଡ଼ିଛନ୍ତି କହିଲା ତୋ ପୁଅକୁ ତୁ ମାରିବା ପାଇଁ କାହିଁ ଚାହୁଁଛୁ ନା ରାମାୟଣ ଯୁଦ୍ଧ ସରିଲା ରାବଣ ମଲା ବିଭୀଷଣ ରାଜା ବିଭୀଷଣ କହୁଛି ଯିଏ ରାମ ନାମ ଭଜିବ ଇଏ ଲଙ୍କାପୁରେ ରହିବ ନହେଲେ ସବୁତାଡ଼ିତ ହୁଅ ମୁଁ ରାମ ନାମ ମୋ ସ୍ୱାମୀକି ଯିଏ ମାରିଛି ସେ ନାମଟା ତୁଣ୍ଡରେ ଧରିପାରୁନି ନା ଲଙ୍କାରେ ରହିପାରୁନି ସେଇଥିପାଇଁ ପୁଅଟାକୁ ଧରି ଚାଲି ଆସିଲି କେଇ ଦିନ ଜଙ୍ଗଲରେ ବୁଲିବି ଭାବୁଛି ତାକୁ ମାରିଦେବି ମୁଁ ଆତ୍ମହତ୍ୟା କରିଦେବି। ଋଷି ମୈତ୍ରେୟ ଡାକିଲେ ହେଲେ ମା କହ ଦୁନିଆରେ କିଏ ମା ଭଳି ମା ଯିଏ ସେହି ବସୁଧାରୁ ଗଳି ମା ଯିଏ ସେହି ପ୍ରେମ ପ୍ରଣୟର କବି ବା ଧରମାନ ସିଂ ଋଷି ତାଙ୍କ ଭାଷାରେ ବୁଝାଉଛନ୍ତି ତୁ ପରା ମା ତୁ ଧରିତ୍ରୀ ତୁ ସର୍ବସହା ସବୁ ସହିପାରୁ ବୋଲି ତୁ ମା ତୁ ଯେ କଣ କରୁଛୁ ମାର ଭଲ ପାଇବା ପିଲାକୁ କେତେ ତୁ କଣ ଜାଣିନୁ ଇଏ ମା ହାତ ବଢା ତୁ ଲାଗୁଥାଏ ସେ ତ ଅମୃତରୁ ଲାଗୁଥାଏ ସେ ତ ଅମୃତ ମାର ସ୍ନେହ ମାର ଆଦର ମାର କୋମଳ ଡାକଟି ମଧୁର ମାର କୋମଳ ଡାକଟି ମଧୁର ମାର କୋମଳ ଡାକଟି ମଧୁର ତୁ ବା ମା ତୁ କେମିତି ଚାହୁଁଛୁ ପୁଅ ବୁଢା ହେଇଯିବ ଦାନ୍ତ ପଡ଼ିଯିବ ବେଳ ଗଡ଼ିଯିବଣି ଅନ୍ଧାର ହେଇଯିବଣି ବୁଢ଼ୀ ମା ଟା ଯଦି ଘରେ ଥିବ ସେ ପୁଅର ସାଙ୍ଗସାଥି ଯଦି କିଏ ସେଇ ବାଟ ଦେଇ ଯିବେ ପଚାରିବ କହିଲେ ଆମ ଟୋକାଟାକୁ ଦେଖିନୁ ଅଶୀ ବର୍ଷର ଶହେ ବର୍ଷର ବୁଢ଼ୀ ପଚାଶ ପଞ୍ଚାବନ ଷାଠିଏ ବର୍ଷର ପୁଅ ଛନ୍ଦା ହେଇଯିବଣି ଦାନ୍ତ ପଡ଼ିଯିବଣି ତଥାପି ମା କହୁଥିବ ଆମ ଟୋକାଟାକୁ ଦେଖିନୁ ପାଚି ଯାଉ କେଶ ନଈ ଯାଉ ହେଉ ବୁଢ଼ା ଧରୁ ପଛେ ବାରି ମା କହିବ ମୋ ଅନ୍ଧର ଲାଉଡ଼ି ଡାକିଲେ ସେଦିନ ଋଷି ମୈତ୍ରେୟ ତୁ ସେଇ ମା କଣ ଚାହୁଁଛୁ ତୁ ଯଦି ତୁ ଗୋଟେ କିଛି ଦୁଃଖ ପାଇ ଏ ପିଲାକୁ ଅଭିମାନ ଭାଇ ମାରିଦବା ପାଇଁ ଚାହୁଁଛୁ ତୁ କୁଆଡେ ଯିବୁ ଯା ସେ କଥା ମୁଁ କହିପାରିବିନି କିନ୍ତୁ ଏ ପୁଅକୁ ମାରିବାର ଅଧିକାର ତୋର କଣ ଅଛି ନିଷ୍ପାପ ଶିଶୁ ଏ ପୁଅଟିକୁ ମୋତେ ଦେଇଦେ ନଦୀ କୂଳର ବାଲୁକା ପ୍ରାନ୍ତରେ କ୍ରନ୍ଦନ କରୁଥିବା ଶିଶୁଟିକି ସେଦିନ ବାତ୍ସଲ୍ୟ ପ୍ରେମରେ ମୁଠେଇଲା ମା
ଋଷିଙ୍କର କୋଳକୁ ଟେକିଦେଲା। ହେ ମହାଭାଗ, ବାପା ନାହିଁ ଆର, କେବଳ ମାଆଟା ଥିଲି। କାଲି ସକାଳେ ଆଖି ବୁଝିଦେବି ମୁଁ ଏଇ ସରଜୁ ନଦୀରେ। ଜୀବନରେ କେବେ ମୋ ପିଲାକୁ ଟିକେ ଦୁଃଖ ଦବ ନାହିଁ, ସେ କେବେ ଅନୁଭବ କରିବାକୁ ଚାହିଁବନି ମୋ ବାପା ନାହିଁ କି ମା ନାହିଁ। ଆରେ ଏତେ କହି ପୁତ୍ରେ ତେ କି ଦେଲେ କି ଆନନ୍ଦେ କୋଳେ ଧଇଲେ ମୁଁ କଥା ଦଉଛି ମା, ନିଶ୍ଚିତ ଭାବରେ ତୋ କଥା ରଖିବି। ଏ ପୁଅକୁ ଦିନେ ମୁଁ ମଣିଷ ଭଳିଆ ମଣିଷ କରିବା ପାଇଁ ଚେଷ୍ଟା କରିବି। ଏତିକି କହି ଋଷି ସେ ପିଲାଟିକୁ କୋଳରେ ଥରି ବାତ୍ସଲ୍ୟ ପ୍ରେମରେ ବୁଡ଼ି ଯାଉଛନ୍ତି। ସଂସାର କରିନାହାନ୍ତି ଋଷି, ତଥାପି ଏ ଛୁଆ ପ୍ରତି କେତେ ମମତା। ଛୁଆଟିକୁ କୋଳରେ ଧରିଛନ୍ତି, ଏ ମା କ'ଣ କଲା? ସେଇ ଋଷିଙ୍କ ଆଖି ଆଗରେ ଚନ୍ଦ୍ରଭାଗା କାବ୍ୟ କବିବର ରାଧାନାଥ କହିଲା, ମିଶି ଯାଏ ଯଥା ପ୍ରଭାତି ତାରା ରବି କିରଣୀ, ମିଶି ଯାଏ ଯଥା ପ୍ରଭାତି। ମିଶି ଯାଏ ଯଥା ପ୍ରଭାତି ତାରା ରବି କିରଣ, ମିଶି ଯାଏ ଯଥା ଜୀବାତ୍ମା ବିଶ୍ୱାତ୍ମା ଚରଣ। ଏଇ ନ୍ୟାୟରେ ସେଦିନ ସରଜୁର ବକ୍ଷକୁ ଲମ୍ଫ ପ୍ରଦାନ କଲା ମା କୌସ୍ତୁମୀ। ଚାହିଁଛନ୍ତି ଋଷି କେତେଟା ପର୍ଯ୍ୟାୟକୁ ଅତିକ୍ରମ କଲେ ଏ ଜୀବ ଋଷିତ୍ୱ ପ୍ରାପ୍ତ ହୁଏ। ମୁନି ବାବାଜୀ, ମୁନି ଋଷି, ରାଜ ଋଷି, ଦେବ ଋଷି, ସନ୍ଥ, ସନ୍ନ୍ୟାସୀ, ଏ ର ସେମିତି ହନା ଋଷି ହଉଛି ଶେଷ ଅବସ୍ଥା। ଋଷି ହଉଛି ଗୋଟିଏ ଅବସ୍ଥା। ଯାହା ହଉ ମୋ ଦାସ ଭାଇ, ବିଷୟଟାକୁ କେମିତି କୋଉ ବାଟରେ ମୋଡ଼ି ନଉଛ ମୁଁ ଟିକେ ଏଇଠି ବସି ଦେଖୁଛି। ତାକୁ ନେଇ ଆସିଲା ଋଷି ମୈତ୍ରେୟ ଭାଇ ମୋର ପୂର୍ବରୁ କହିଛନ୍ତି ତାଙ୍କର ଗୋଟେ ପାଳିତ କନ୍ୟା ଆଗରୁ ଥିଲା, ନାଁଟା ହେଲା ସରଳା। ଋଷି ଯେତେବେଳେ ଆଶ୍ରମରେ ପହଞ୍ଚିଲେ ହଠାତ ସରଳା ଲକ୍ଷ୍ୟ କରୁଥିଲା, ବାପା ଆଜି କୋଳରେ କଣ ଛୁଆଟା ଧରି ନେଇ ଆସିଲ? ଏ ପିଲାଟା କାହାର? ନାରେ ଗୋଟେ ମା ଅଭିମାନ ଏଇ ତା ଛୁଆଟାକୁ ମାରିବା ପାଇଁ ଯାଉଥିଲା। ମୋ ଆଖିରେ ପଡିଲା, ମୁଁ କେମିତି ଛାଡ଼ିଥାନ୍ତି ଏ ଛୁଆଟାକୁ ମରିବାକୁ ମୁଁ ଦେଇଥାନ୍ତି। ମୁଁ ମା କୋଳରୁ ପିଲାଟାକୁ ଛଡେଇ ଆଣିଲି, ମା ତାର ନଦୀକି ଡେଇଁ ପଡି ଆତ୍ମହତ୍ୟା କଲା, ଛୁଆଟାକୁ ବଞ୍ଚେଇ ମୁଁ ଭୁଲ କରିଛି ମା? ଏ ଦାୟିତ୍ୱ ତୋ ଉପରେ ରହିଲା, ଏ ଛୁଆଟା କେମିତି ବଢିବ ଏ ଦାୟିତ୍ୱ ମା ତୋ ଉପରେ। ମୁଁ ତ ତପସ୍ୟା କରିବାକୁ ପଳେଇବି ନା। ସରଳା ଡାକିଲେ, କହିଲେ ବାବା ମୁଁ ତ ଅବିବାହିତ ଝିଅଟା, ତମେ ମତେ ଗୋଟେ ଛୋଟିଆ ଛୁଆ ଧରେଇଦେଲି, ମୁଁ କଣ ମା ହେଇଛି ଏ ଛୁଆର ବେଦନାଟା ବୁଝିବି, ତାକୁ ପାଳି ପୋଷି ମଣିଷ କରିବି? ଛୋଟ ଛୁଆର ଦୁଃଖଟା ମୁଁ କେମିତି ଜାଣିବି? ଋଷି ଗୋଟେ କାମ କଲେ, ଋଷି ମୈତ୍ରେୟ ନିଜର ମନ୍ତ୍ରପୁତ ଜଳରେ ଇଏ ଛୋଟିଆ ଛୁଆକୁ ଯୁବକ କଲେ।
ପଦାର୍ପଣ କରିଛି କୁମ୍ଭକର୍ଣ୍ଣର ପୁଅ କୁମ୍ଭୋଦର। ରାକ୍ଷସ ଛୁଆ ନା ରେ ହେ ନନ୍ଦୀ, ପ୍ରକୃତିଟା କୁଆଡ଼େ ପଳେଇବ କି? ଯାହାକୁ ମହାନାଟକରେ ହନୁମାନ ସୁନ୍ଦର ଶ୍ଳୋକଟିଏ ଲେଖିଛନ୍ତି, ଈଶ୍ୱର ଆସିଲାଣି କଲେ ତକ ଧଙ୍ଗ ତକ ଧଙ୍ଗ ତେଜ ତିନ ପୁନଃ କାଞ୍ଚନ କାନ୍ତି ବର୍ଣ୍ଣ ଛିନ୍ନ ଛିନ୍ନି ତେଜ ତିନ ପୁନଃ ସୁସ୍ୱାଦୁ ଖୁଦଣ୍ଡ ଘୃଷ୍ଟ ଘୃଷ୍ଟ ତେଜ ତିନ ପୁନଃ ଚନ୍ଦନ ଚାରୁଗନ୍ଧ ପ୍ରାଣା ତେପି ପ୍ରକୃତି ବି ପ୍ରକୃତି ଯାୟ ତେର୍ଣ୍ଣ ଚମାନ। ଗୋଟେ ନୂଆ କିରଣ ଦେଇ ଆଣିଛୁ ଲଢେଇ ପାଲା କଥା ଇଏ ଭାଇ ପାଇ ଗୋଟିଏ ପ୍ରଶ୍ନ ରହିଲା। ରାମାୟଣ ଯୁଦ୍ଧ ପରେ ତ ଇଏ ଘଟଣା ସବୁ ହଉଛି ଉତ୍ତର ରାମଚରିତ କଥା ଇଏ। ମୋ ଭାଇ ଆସି କହିବେ ଦାସ ଭାଇ, ରାମାୟଣ ଯୁଦ୍ଧ କେତେ ଦିନ ହେଇଥିଲା? ଯେମିତି ମହାଭାରତ ଯୁଦ୍ଧ 18 ଦିନ କଥା ଆମେ ଜାଣିଛେ, ରାମାୟଣ ଯୁଦ୍ଧ କେତେ ଦିନ ହେଇଥିଲା ଦାସ ଭାଇ ଏଇଠୁ ଆସି କହିବେ। ଆଉ ପୁଅ ଯୁବକ ହେଇଯାଇଛି, ଏଇଠୁ ଆସି ବିଷୟବସ୍ତୁଟା ଆଗେଇ ନେବେ। ଗାୟକ ଜୀବଜ୍ୟୋତି ମାନସ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ। ବିଦଗ୍ଧ ଦର୍ଶକ ମଣ୍ଡଳୀ, ଆପଣ ଏ ବିଷୟ ଗୋଟିଏ ନୂତନ ବିଷୟ, ଉତ୍ତର ରାମଚରିତର ବିଷୟ, ସମୟ ତ ଇସାରା ଦେଇଛି ଆଜିରେ ଏ ଯେଉଁ ରାମସୀତା ଯୁଦ୍ଧ ଏଇଠି ରଖିବା, ଅବଶିଷ୍ଟାଂଶ ପୁଣି ଶୁଣିବା ଆଗକୁ ଆଗ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।